ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ବିଟିଏସ୍କେ ମୋଟିଭେସନ୍ ଚ୍ୟାନେଲର ତୁଷାର। ଆଜିର ଥମ୍ବନେଲ୍ ଦେଖିକି ତମେ ଜାଣିପାରୁଥିବ, ମାନେ ଗୋଟେ ମଜାଦାର ଜିନିଷ ଭାବୁଥିବ, ଏରା ମୋଟିଭେସନ୍ ଚ୍ୟାନେଲରେ ମଜାଦାର ଜିନିଷ କ'ଣ କହିବ? ମଜାଦାର ଜିନିଷ ନାହିଁ। ଖାସ କରି ଏ ଭିଡ଼ିଓଟା ଡେଡିକେଟ୍ କରୁଛି ମୁଁ ଝିଅ ପିଲାଙ୍କ ପାଇଁ, ତମ ପୁଅ ପିଲାଙ୍କ ପାଇଁ, ବେକାରିଆ ପୁଅଙ୍କ ପାଇଁ। ତ ମନ ଚିନ୍ତାଧାରା ଟିକେ ବଦଳେଇ ଦିଅ, କାରଣ ତାଙ୍କ ଭଳିଆ ପିଲା ମିଳିବା ବହୁ କଷ୍ଟ। ଫାଷ୍ଟ ମନେ ରଖ, ଭିଡ଼ିଓ ଆଗକୁ କ'ଣ ହବ, କେତେ ସମୟ ଧରିକି ହବ, ସେଇଟା ମୁଁ ଜାଣିନି। ଆଜିର ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଦେଖ, ବୁଝିପାରିବ ଗୋଟେ ବେକାରିଆ ପିଲାର ହୃଦୟରେ କ'ଣ ଥାଏ, ସେ କ'ଣ ଭାବେ ଗୋଟେ ଝିଅକୁ ନେଇକି, ସେ କେମିତିକା ଝିଅ ଖୋଜେ, ସେ ଝିଅ ପାଇଁ ସେ କ'ଣ କ'ଣ କରେ, ଏଇଟା ଭାବ। ତମେ ତ 5 ସେକେଣ୍ଡ କରିଦେ, ତୁ ବେକାରିଆଟା, ତତେ ଭଲ ପାଇ ମୋ ଲାଇଫ୍ ବର୍ବାଦ ହେଇଯିବ, ତ ମୁଁ ଭଲ ପାଇବିନି। ତା ହୃଦୟ ବୁଝିବାକୁ ଚେଷ୍ଟା କରିଛ? ଚେଷ୍ଟା କର। ଗୋଟେ ଝିଅ ଜନ୍ମ ହୁଏ, ବାପା ମାଙ୍କ ପାଖରେ ସେ ରୁହେ। ବାପା ମାଙ୍କ ଭଲ ପାଇବା ସେ 18 ବର୍ଷ ଯାକେ ପାଏ, 15 ବର୍ଷ ଯାକେ ପାଏ। 15 ବର୍ଷ ପରେ ସେ ଆପେ ଆପେ ସେପାରେଟ୍ ହୁଏ। ଦଶମ ପଢ଼େ, +2 ପଢ଼େ, +3 ପଢ଼େ, ବାପା ମାଙ୍କୁ ଟିକେ ଟିକେ ଦୂରେଇ ଯାଏ। ଦୂରେଇ ଯାଏ ସତ, ସିଏ ବାପା ମାଙ୍କ ଭଲ ପାଇବା କମି ନଥାଏ, କିନ୍ତୁ ତାର ବାପା ମାଙ୍କ ପ୍ରତି ଭଲ ପାଇବା କମି ଯାଇଥାଏ, କାରଣ ସେ ବାପା ମାଙ୍କଠୁ ଦୂରେଇ ଗଲା। ଗୋଟେ ବେକାରିଆ ପିଲା ନଜରରେ ସେ ଝିଅଟି ପଇଲା। ଗୋଟେ ବେକାରିଆ ପିଲାକୁ ସିଏ ଭଲ ଲାଗିଲା। ତମେ ଯାହାକୁ ବେକାରିଆ ପିଲା କହୁଛ, ଗୋଟେ ପୁଅ, ମୁଁ ବେକାରିଆ ପିଲା କହୁନି, ଗୋଟେ ପୁଅ ତାର କାମଧନ୍ଦା କିଛି ନାହିଁ, ଯାହାକୁ ତମେ ତାକୁ ହିଁ କହିଥାଅ ବେକାରିଆ ପିଲା ନା। ତମକୁ ସିଏ ଦେଖିଲା, ତମ ଭିତରେ କିଛି ଭଲ ଗୁଣ ଦେଖିଲା, କିଛି ଭଲ କ୍ୱାଲିଟି ଦେଖିଲା। ଗୁଣ ସଂସ୍କାର ଦେଖିକି ତମକୁ ସିଏ ଭଲ ପାଇଲା, ମାନେ ତା ମନରେ ଫିଲିଙ୍ଗ ସୃଷ୍ଟି ହେଲା। ତାପରେ ସେ ତମର ସବୁ କିଛି ଜାଣିବାକୁ ଚେଷ୍ଟା କଲା। ତମକୁ କ'ଣ ଖାଇବାକୁ ଭଲ ଲାଗେ, କ'ଣ ପିନ୍ଧିବାକୁ ଭଲ ଲାଗେ, କୋଉ କଲର ଭଲ ଲାଗେ, କୋଉ ପ୍ଲେସ୍ ଭଲ ଲାଗେ, କୋଉ କେତେବେଳେ କଲେଜ ଯାଉଛ, କେତେବେଳେ ଟ୍ୟୁସନ୍ ଯାଉଛ, କୋଉ ବସ୍ରେ ଯାଉଛ, ତମର କେତେ ଜଣ ସାଙ୍ଗ ଅଛନ୍ତି, ତମର କାହା ସହିତ କ'ଣ ଚାଲିଛି, ସବୁ କିଛି ଡିଟେଲ୍ସ ସେ ତମର କଲେକ୍ଟ କରିଦିଅନ୍ତି ମାତ୍ର 5 ଦିନ ବା 10 ଦିନ ମଧ୍ୟରେ। ତମେ କୁଆଡ଼େ ଯାଉଛ, କ'ଣ କରୁଛ, କ'ଣ ଖାଉଛ, କୋଉ କୋଉ ସବଜେକ୍ଟ ନେଇଛ, କୋଉ କୋଉ କ୍ଲାସ୍ କରୁଛ, କୋଉ କୋଉ କ୍ଲାସ୍ କରୁନ, ସେ ବେକାରିଆ ପିଲାଙ୍କର ସବୁ ଖବର, ଯିଏ ତମକୁ ଲାଇକ୍ କରେ। ତମ ବାପା ମାଆଙ୍କର 18 ବର୍ଷର ଭଲ ପାଇବା ଯିଏ ମାସକରେ ତମକୁ ଦେଖାଏ, ବାପା ମାଆଙ୍କର 18 ବର୍ଷ ଭଲ ପାଇବା କୁ ଯେ ତମ ଆଖି ସାମ୍ନାରେ ମାସକ ଭିତରେ ପ୍ରେଜେଣ୍ଟ କରେ, ତମ ମନରେ ଜାଗା କିଣେ, ତମ ମନରେ ଫିଲିଙ୍ଗ ସୃଷ୍ଟି କରେ, ତମକୁ ବିଶ୍ୱସ୍ତ କରେ ଯେ ମୁଁ ତୁମ ପାଇଁ ଠିକ ବୋଲି। ଏ କାଲି କାଳେ ତାକୁ କିଏ କ'ଣ କହିଦବ, କାଳେ ତା ବାପା ମା କ'ଣ କହିବେ, କାଳେ ଆମର ମ୍ୟାରେଜ ହବନି, କାଳେ ଆମର ବ୍ରେକଅପ୍ ହେଇଯିବ। ବେକାରିଆ ପିଲା ମନରେ ବହୁତ ଭୟ ଥାଏ। ସେ ଚାହେଁନି ଯେ କେବେ ବି ତା ଗାର୍ଲଫ୍ରେଣ୍ଡ ବା ସେ ଯାହାକୁ ଭଲ ପାଉଛି, କେବେ ବି ତାଠୁ ଦୂରେଇ ଯାଉ। କିନ୍ତୁ ଝିଅ ପିଲା ସେରାକ ବୁଝନ୍ତିନି। ଝିଅ ପିଲା କ'ଣ ଦେଖେ? ଗୋଟେ ଝିଅଟେ କ'ଣ ଦେଖେ? ଗୋଟେ ଝିଅ କ'ଣ ଦେଖିକି ପୁଅକୁ ଭଲ ପାଏ, ତାକୁ କ'ଣ ଦରକାର, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିବି, ସେଇଟା ଛାଡ଼ିଦିଅ। ଗୋଟେ ଝିଅଟେ କ'ଣ ଦେଖେ? ତା କ୍ୱାଲିଟିଟା ଦେଖେ। ତା ପାଠ ପଢ଼ିନି, ସିଏ କମ୍ ପାଠ ପଢ଼ିଛି, +2 ଯାଏଁ ପଢ଼ିଛି, ମୁଁ +3 ପଢ଼ିଛି। ମୋ ବାପା ମୋ ପାଇଁ ଯେଉଁ ପିଲା ବାଛିଛନ୍ତି, ସିଏ ମାସକୁ 50,000 ଟଙ୍କା ପାଉଛି। ଆର 50 ପଇସାର ଯୋଗ୍ୟତା ନାହିଁ, ଆର ଖାଇବାର ଯୋଗ୍ୟତା ନାହିଁ, ରହିବାର ଯୋଗ୍ୟତା ନାହିଁ, ଭେଟା ଭଳିଆ ବୁଲୁଛି। କିନ୍ତୁ ଏଇଟା ତମ ଆଖିକି ଦେଖାଯାଏନି ଯେ ସେଇ ବେକାରିଆ ପିଲା ଯିଏ ତମକୁ ଭଲ ପାଏ, ଯିଏ ତମ ପାଇଁ ଲଢ଼ିଯାଏ, ଯିଏ ତମକୁ ମାସ ଭିତରେ ଭଲ ପାଇବା ଦେଖେଇଲା, ବାପା ମାଙ୍କର ଭଲ ପାଇବା ତମ ଆଖି ସାମ୍ନାରେ ରଖିଲା, ବାପା ମା ଯେତିକି ଭଲ ପାଉଛନ୍ତି ତାଠୁ ଅଧିକ ଭଲ ପାଇବା ଦେଲା, ତମ ମନରେ ଜାଗା କିଣିଲା, ତମ ପାଇଁ ସବୁ କିଛି କରିବାକୁ ତୟାର ହେଲା ବେଳେ ତମେ ତା ହାତ ଛାଡ଼ିଦେଲ, ମାନେ ତା ଭବିଷ୍ୟତକୁ ଅନ୍ଧାର କରିଦେଲ। ତମେ ତାକୁ ଆଗୁଆ କହିପାରିଥାନ୍ତ, ତମର କିଛି ନାହିଁ, ତମର ଚଳିବା ପାଇଁ କିଛି ନାହିଁ, ତମେ ଭବିଷ୍ୟତରେ କିଛି କରିପାରିବନି, ମୁଁ ତମ ସହିତ ରହିପାରିବିନି, ମୁଁ ତମ ସହିତ ରହିପାରିବିନି। ଏ ଗୋଟେ ପଏଣ୍ଟ ତାକୁ କହିଥାନ୍ତ, ସେ ସେଇଠୁ ବଦଳି ଯାଆନ୍ତା, ତା ଭବିଷ୍ୟତ ସେ ଦେଖିଥାନ୍ତା। ତମେ କ'ଣ କଲ? ତା ହାତରେ ଟାଇମ୍ ପାସ୍ କଲ, ତା ହାତରେ ବୁଲିଲ, ଖାଇଲ, ଲାଷ୍ଟକୁ ତା ହାତ ଛାଡ଼ିଦେଲ, ଯାହାଫଳରେ ଯାହା ତ ସିଏ ଖରାପ ଥିଲା, ଆହୁରି ଖରାପ ହେଇଗଲା। ତା ମନୋବଳ ଭାଙ୍ଗିଦେଲ, ତା ଭବିଷ୍ୟତ ଅନ୍ଧାର କରିଦେଲ। ପ୍ଲିଜ୍, ସେମିତି କିଛି କରନ୍ତୁନି, ସେମିତି ବାଟକୁ ଯାଆନ୍ତୁନି। ପିଲା, ଗୋଟେ ବେକାରିଆ ପିଲାର ମନକୁ ବୁଝିବାକୁ ଚେଷ୍ଟା କର। ଯିଏ ତମକୁ ଭଲ ପାଇବା ଶିଖେଇଲା, ଯିଏ ତମକୁ ଫିଲିଙ୍ଗସ୍ ଶିଖେଇଲା, ଯିଏ ତମକୁ ସମାଜ ଭିତରେ ଜଣେଇଲା ନା ତୁ ଏମିତି ପିନ୍ଧ, ସେମିତି ପିନ୍ଧ, ଏମିତି କହ, ସେମିତି କହ, ଆ ପାଖକୁ ଯାଆନ୍ତୁ, ତା ପାଖକୁ, ସେ ସବୁଥିରେ ତମକୁ ଯିଏ ଗାଇଡଲାଇନ ଆଣିଲା, ତମକୁ ଯିଏ ଠିକ ବାଟକୁ ଆଣିଲା, ତମେ ତା ହାତ ଛାଡ଼ିଦେଲ। ତା ହାତ ତମେ ଛାଡ଼ିକି ଅନ୍ୟ ଜଣଙ୍କ ହାତ ଧରିଲ। ମାନୁଛି, ବାପା ମାଙ୍କ କଥା ମାନିକି ଅନ୍ୟ ଜଣଙ୍କ ହାତ ଧରିଲ। ହେଲେ ଆ ହାତ ଧରିବାର କାରଣ କ'ଣ ଥିଲା? ଆ ହାତରେ ବୁଲିବା, ଖେଳିବା, ଖାଇବାର କାରଣ କ'ଣ ଥିଲା? କାରଣ ତମେ ଜାଣିଥିଲ, ବାପା ମାଙ୍କୁ ଟିକେ ଅଧିକ ଭଲ ପାଉଛି ମତେ ଇଏ, ଇଏ ମତେ ଭଲ ପାଇବା ଦେଇପାରିବ, ମତେ ଖୁସିରେ ରଖିପାରିବ। ଫାଷ୍ଟ ଭାବିନେଲ। ଯେତେବେଳେ ଫ୍ୟୁଚର କଥା ଆସିଲା, ସେ ପିଲାକୁ ଛାଡ଼ିଦେଲ। ତ ସେ ପିଲାର ଫ୍ୟୁଚର ନଥିଲା, ଯାହାକୁ ତମେ ବେକାରିଆ କହିକି ଛାଡ଼ିଦେଲ। ସୋ ଯୋଉ ଭାଇମାନେ ନିଜକୁ ବେକାରିଆ ଭାବୁଛ, ଯୋଉ ଝିଅ ତମକୁ ବେକାରିଆ କହିକି ଯାଇଛି, ତମେ ଆଜିଠୁ ଶପଥ ନିଅ, ସେଇ ଝିଅଠୁ, ସେଇ ଷ୍ଟାଣ୍ଡାର୍ଡରୁ, ସେ ଯୋଉ ଷ୍ଟାଣ୍ଡାର୍ଡ ଖୋଜୁଛି ତାଠୁ ଉପର ଲେବୁଲରେ ରହିବାକୁ। ଯୋଉ ଝିଅ ତା ଗୋଡ଼ ଧରିବାକୁ ତମକୁ ବାଧ୍ୟ କରିଦେଇଥିଲା, ତମକୁ ତା ପଛରେ ଗୋଡ଼େଇଥିଲା, ସେଇ ଝିଅ ଭଳିଆ 100ଟା ଝିଅକୁ ତମ ପଛରେ ଗୋଡ଼ାଅ। ସେମିତି ଯୋଗ୍ୟତା କରେଇ ଦିଅ, ସେମିତି ଉନ୍ନତି ହେଇଯାଉ ନିଜକୁ ନିଜ, ସେମିତି ବଦଳି ଯାଅ। କୋଉ ଝିଅର ଓକାତ ହବନି, କୋଉ ଝିଅ ତମକୁ କହିବନି ଯେ ତୁ ଶଳାଟି ବେକାରିଆଟା ବୋଲି। ଟଙ୍କା ଉପରେ ସମସ୍ତେ। ଯୋଉ ଝିଅ ଦେଖ, କେବେ ପାଠୁଆ ଝିଅ ପୁଅକୁ ସେ ଭଲ ପାଏନି, କେବେ ଏଜୁକେଟେଡ ପୁଅକୁ ସେ ଭଲ ପାଏନି। ତା ବାପାର କେତେ ବ୍ୟାଙ୍କ ବାଲାନ୍ସ ଅଛି, ତା ବାପା କ'ଣ କରୁଛି, ସେ ପୁଅ କ'ଣ କରୁଛି, ତାଙ୍କର କେତେ ଟଙ୍କାର ମାଲିକ ସେ, ସେ ତାକୁ ଦେଖିକି ଭଲ ପାଆନ୍ତି। ଗୋଟେ ପିଲା ପାଖରେ ଭଲ ବାଇକ୍ ଅଛି, ସେ ତାକୁ ହିଁ ଭଲ ପାଇବ। ତମେ ବସରେ, ତମକୁ ସେ କାହିଁକି ଭଲ ପାଇବ? ପାଇବନି। ଏଇଟା ଭାବିନିଅ। ଏତିକି କହିକି ମୁଁ ଆଜି ଭିଡ଼ିଓଟା ବନ୍ଦ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।